ବର୍ତ୍ତମାନ ପାଇଁ ଆମେ ଯାଉଛୁ ଏଇଟା ରାଣୀକମା ଗାଁକୁ ଫରେଷ୍ଟ କାମ, ଫରେଷ୍ଟ ୱାର୍କିଂ ବର୍ତ୍ତମାନ ପାଇଁ ଆମର ସାଇକେଲ ରେସିଂ ହବ। ବର୍ତ୍ତମାନ ଆମେ ଯାଉଛୁ ଏଇନା ବାହାରିକି ଯାଉଛୁ, ଆଉ NH କୁ ପହଞ୍ଚିନୁ। NH କୁ ପହଞ୍ଚିଲା ପରେ ଆମର ସାଇକେଲ ରେସିଂ ହବ। ଦେଖନ୍ତୁ ଆମର ଜଣେ ଆଗରେ ଆମର ଛିଡ଼ା ହେଇଛନ୍ତି ଆମର ମ୍ୟାନେଜର ବାବୁ, ଯିଏ ତମ୍ବା ହବ ଖାଉଛନ୍ତି। ଆପଣମାନେ ଆମେ ଆପଣମାନଙ୍କୁ ଟିକେ ଦେଖେଇ ପାରିବୁନି ତାଙ୍କୁ। ତମ୍ବାକୁ ସେବନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଦେଖନ୍ତୁ ଆମର ସ୍ପ୍ଲାସ୍ଟା କହିବେ। ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲୁ NH କୁ। ଆମ ଏଇନା ବର୍ତ୍ତମାନ ପାଇଁ ଷ୍ଟାର୍ଟ ହବ ସାଇକେଲ ରେସିଂ।